ଜୟ ଜଗନ୍ନାଥ। ମୁଁ ତମ ଏସ୍‌କେ ସରୋଜ ସ୍ୱାଗତ କରୁଛି ଗୋଟେ ମୋ ନୂଆ ଭିଡିଓକୁ। ଯୋଉ ଭାଇମାନେ ମୋତେ ଇନଷ୍ଟା କମେଣ୍ଟ ହଉ କି ଫେସବୁକ୍ କମେଣ୍ଟ ହଉ ମେସେଜ କରୁଛ, ଭାଇ ତମ ଘର କୋଉଠି? ମୋ ଘର ହେଲା ପ୍ରପର ଭଦ୍ରକ। ଭଦ୍ରକ ପୁରା ପ୍ରପର ଭଦ୍ରକ। ଦୟାକରି କେହି ମୋ ଇନଷ୍ଟା ରିଲ୍ସ ହଉ କି ଫେସବୁକ୍ ରିଲ୍ସ ହଉ କମେଣ୍ଟ କରନ୍ତୁ ନାହିଁ କି ତମ ଘର କୋଉଠି। କାହିଁକିନା ମୁଁ ବାୟୋରେ ବି ଲେଖିଛି, ଫେସବୁକ୍ ବାୟୋରେ ବି ଲେଖିଛି ମୋ ଘର ହେଲା ଭଦ୍ରକ। ଆଉ ତମକୁ ଯଦି ମୋ ଭିଡିଓ ଭଲ ଲାଗୁଛି ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। ଯଦି ଫେସବୁକ୍ ଦେଖୁଥିବେ ଫଲୋ ବି କରିଦେବେ। ଯଦି ୟୁଟ୍ୟୁବ ଦେଖୁଥିବେ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। କିଛି ଦିନ ପରେ ଗୋଟେ ଆସ୍କ ମି କ୍ୱେଶ୍ଚନ୍, ଯାହା ବି କ୍ୱେଶ୍ଚନ୍ ହବ, ଯିଏ ଯାହା କ୍ୱେଶ୍ଚନ୍ କରିବା କଥା କରିପାରିବ, ପକ୍କା ରିପ୍ଲାଏ ବି ଦେମି ତାକୁ। ରିପ୍ଲାଏ ଦେବ ତା ପାଇଁ ଗୋଟେ ଡେଡିକେଟ୍ ଭିଡିଓ ବି ନେଇ ଆସିବି ମୁଁ। ନେକ୍ସଟ କେତେ 2-3 ଦିନ ଭିତରେ ଗୋଟେ ମୁଁ ଷ୍ଟୋରି ପକେଇମି, ଫେସବୁକ୍ ହଉ କି ଇନଷ୍ଟା ହଉ ଷ୍ଟୋରି ପକେଇମି। ସେଇଟା ବି ଲେଖିଦେମି, ଏଇଟା ଆସ୍କିଂ ମି କ୍ୱେଶ୍ଚନ୍, ତମ ଇଚ୍ଛା ମନ ଇଚ୍ଛା ଯାହା ପଚାରି ପାରିବ। ଆଉ ସମସ୍ତେ ପଚାରୁଛ ଭାଇ ତମେ କୋଉ ମୋବାଇଲରେ ଭିଡିଓ ବନଉଛ, ଲାଇଟ୍ ଏତେ ଆସୁଛି ଭଲ କେମିତି? ଆଉ ଭାଇ ମୁଁ କହିଦଉଛି, ମୁଁ ମୋବାଇଲ ଭିଡିଓ ବନଉନି, ମୁଁ ମୋ ଗୋଟେ ଆଇପ୍ୟାଡ୍ ଅଛି ସେଇଟା ହିଁ ଭିଡିଓ ବନଉଛି। ଆଉ ସେଇଟା ହିଁ ଏଡିଟିଂ କରି ସେଇଟା ହିଁ ପୋଷ୍ଟ କରୁଛି। ମୁଁ ମୋବାଇଲରେ ଭିଡିଓ ବନଉ ନାହିଁ। ୱାନ୍ କଥା। ଆଉ ସେକେଣ୍ଡ କଥା ହେଲା, ଯୋଉ ଭାଇମାନେ ମୋତେ ମେସେଜ କରୁଛ ଦୟାକରି ମେସେଜ ହିଁ କରନି। କାରଣ ମୁଁ ମେସେଜ ରିପ୍ଲାଏ କାହାକୁ ଦିଏନି। ଫେସବୁକ୍ ହଉ କି ଇନଷ୍ଟା ହଉ କି ଯୋଉଟା ହଉ ମେସେଜ କରନି ଭାଇ। କମେଣ୍ଟ ତମେ ଭଲ ଭଲ କମେଣ୍ଟ କରୁଛ, ମୁଁ ତମ କମେଣ୍ଟ ଦଉଛି, ଲାଇକ୍ ବି ଦଉଛି କମେଣ୍ଟ। ମେସେଜ କରନି କାହିଁକିନା ମୋର ପ୍ରାଇଭେସି ଲାଇଫ୍ ଅଛି କି ନାହିଁ। ଯଦି ଭାଇ ଭାବୁଥିବ ମେସେଜ କର ନାହିଁ। ତମେ ଯାହା କ୍ୱେଶ୍ଚନ୍ ମୁଁ ଷ୍ଟୋରି ଦେମି, ଆସ୍କିଂ କ୍ୱେଶ୍ଚନ୍, ଯାହା କ୍ୱେଶ୍ଚନ୍ ତମେ ମୋତେ ପଚାରି ପାରିବ, ମୁଁ ତମକୁ ଉତ୍ତର ଦେଇପାରିବି ନା। ମେସେଜ କେହି କରନି। ଆଉ ଗୋଟେ କଥା, କମେଣ୍ଟ କେହି ଖରାପ ୱାର୍ଡ ଲେଖନି। ତମ ଯଦି ମୋ ଭିଡିଓ ଭଲ ନ ଲାଗୁଛି ମୋତେ ବ୍ଲକ୍ କରିଦିଅ, ମୋ ଆଇଡି ବ୍ଲକ୍ କରିଦିଅ ନା। ଖରାପ ଭିଡିଓ କିନ୍ତୁ ଖରାପ କମେଣ୍ଟ କେହି ମାରନି। କାହିଁକିନା ତମେ ଖରାପ କମେଣ୍ଟ ମାରିବ ଆଉ 2-3 ଜଣ ଦେଖିବେ, ସେ କମେଣ୍ଟ ଆଗେ ପଢିବେ, ଆଗେ ଲାଇକ୍ ଦେଖିବେନି, ଆଗେ କମେଣ୍ଟ ପଢିବେ ଭଲ ଭଲ କମେଣ୍ଟ ଆସିକି ନାହିଁ। ତମେ ଏବେ ଖରାପ କମେଣ୍ଟ ମାରିବ, ତମେ ଆଗକୁ ବଢିପାରିବ କି? ବଢିପାରିବନି ନା। ସେଥିପାଇଁ କହୁଛି ଖରାପ କମେଣ୍ଟ ମାରନ୍ତି ଭାଇ। ମୁଁ ତ କାହାକୁ ମାରୁନି ନା। ମୁଁ ତ ମତେ ଯିଏ ଭାଇ ଲାଇକ୍ ଦଉଛି ମୁଁ ସମସ୍ତଙ୍କୁ ଲାଇକ୍ ଦଉଛି, ଯିଏ ନ ଲାଇକ୍ ଦଉଛି ତାକୁ ଲାଇକ୍ ଦେଇଦଉଛି। ହଁ ଫଲୋ କରିପାରୁନି, ଲାଇକ୍ ତ ଦେଇ ଦଉଛି ନା। ଛୋଟ ହଉ କି ବଡ ହଉ, ମୁଁ ତ ବଡ କାହାକୁ ଆଜି ପର୍ଯ୍ୟନ୍ତ ଭାବି ନେଇ। ମୋ ସାମ୍ନାରେ ଯିଏ ଦେଖା ହେଲା ମୁଁ ତାକୁ ଲାଇକ୍ ଦେଇ ଦଉଛି। ଆଉ ଗୋଟେ କଥା, ଯୋଉମାନେ ମତେ କୋଲାବରେସନ କରୁଛ ମୁଁ ତାକୁ ଆକ୍ସେପ୍ଟ କରିପାରୁନି, ଦୟାକରି ମତେ କେହି କୋଲାବରେସନ କର ନାହିଁ। କାହିଁକି ନା ମୋ କୋଲାବରେସନ ଆକ୍ସେପ୍ଟ ବନ୍ଦ ଅଛି। ତମେ ଯଦି କୋଲାବରେସନ କରିବ ମୋ ଆକ୍ସେପ୍ଟ ହବନି ନା, ସେଥିପାଇଁ ମତେ ହିଁ ଶୋ କରିବନି। ଆଉ ଗୋଟେ କଥା, ଏଇଟା ମୋ ଗୋଟେ ହିଁ ଆଇଡି, ସେକେଣ୍ଡ ଆଇଡି କୋଉଠି ନାହିଁ। ମୋ ଫେସବୁକ୍ ଆଇଡି ହେଲା ଏସ୍‌କେ ସରୋଜ, ଇନଷ୍ଟା ଆଇଡି ହେଲା ଏସ୍‌କେ ସରୋଜ 9, ଫେସବୁକ୍ ନା ୟୁଟ୍ୟୁବ ଆଇଡି ହେଲା ଏସ୍‌କେ ସରୋଜ। ଲାଇକ୍ ସେୟାର ସବସ୍କ୍ରାଇବ କରିଦେବ ସବୁ। ମୋ ଗୋଟେ ଫେକ୍ ଆଇଡି ଗୋଟେ ଖୋଲିଛି, ତା ଆଇଡି ତା ଫଟୋ ବି ମୋର ଅଛି, ତା ଫେକ୍ ଆଇଡି ମୋ ନାଁରେ ଖୋଲିଛି, ତା ଗୋଟେ ଫେକ୍ ଆଇଡି ଖୋଲି ଦୁନିଆ ଝିଅଙ୍କୁ ମେସେଜ କରୁଛି। ସେ ଯୋଉ ମାନଙ୍କୁ ମେସେଜ କରୁଛି ସେମାନେ ଚିହ୍ନିଥିବେ କି ମୋ ଭିଡିଓ ଦେଖୁଥିବେ, ସେମାନେ ତାଙ୍କୁ ବ୍ଲକ୍ କରିଦଉଛି। ଯୋଉମାନେ ମତେ ଜାଣିନାହାନ୍ତି ତାଙ୍କୁ ବି ମେସେଜ କରୁଛି ନା, ସେ ଜାଣିପାରୁନି କୋଉଟା ଅରିଜିନାଲ ଆଇଡି। ଏଇଟା ମୋ ଗୋଟେ ଆଇଡି, ଆଉ ସେକେଣ୍ଡ ଆଇଡି କୋଉଠି ନାହିଁ। ଆଉ ଯୋଉଟା ଦେଖିବେ ସବୁ ବ୍ଲକ୍ କରିଦବ। ଏଇଟା ମୋ ଗୋଟେ ଆଇଡି, ସମସ୍ତଙ୍କୁ କହିଦଉଛି ଏଇଟା ମୋ ଗୋଟେ ହିଁ ଆଇଡି, ଏସ୍‌କେ ସରୋଜ ନାହିଁ। ତମେ କହୁଛ ଭାଇ ତମେ ଭଲ ଭଲ ଏକ୍ସପ୍ରେସନ ଭିଡିଓ ଦଉଛ, ଭଲ ଭଲ ଭିଡିଓ ବନଉଛ। ଦେଖ ମୁଁ ଗୋଟେ ଭିଡିଓ ନା ଗୋଟେ ଦିଟା ଭିଡିଓ ମୁଁ ବାଛିଦିଏ ଦିନକୁ। ସେଇ ଭିଡିଓଟା ପ୍ରପର ଲିପସିଂ କରେ। ଲିପସିଂ ପ୍ଲସ୍ ଆକ୍ଟିଂ କେମିତି ଭଲ ଭାଇରାଲ ହବ ସେ ବି ଆକ୍ଟିଂ କରେ। ତାପରେ ମୋ ଭିଡିଓଟା ଟ୍ରେଣ୍ଡିଂ ହିସାବରେ ପକାଏ। ମୁଁ 9ଟାରୁ 10ଟା ଭିତରେ ପକାଏ, ସନ୍ଧ୍ୟା 5ଟାରୁ 6ଟା ଭିତରେ ପକାଏ। ୟା ଭିତରେ ଟାଇମରେ ପକାଏ ଭିଡିଓ ମୋ ଭିଡିଓଟା। ଏଇ ଭଳିଆ ଯଦି ବ୍ୟାକଗ୍ରାଉଣ୍ଡ ଯଦି ଭଲ ଲାଗୁଛି, ଏଇ ଭଳିଆ ଯଦି କହିବ ଏଇ ବାଗିଆରେ 2-3ଟା ଭିଡିଓ ଆଣିବି। ଆଉ ଥ୍ୟାଙ୍କ ୟୁ ଏତେ ପର୍ଯ୍ୟନ୍ତ ମୋ ଭିଡିଓଟା ଦେଖିଥିବାରୁ। ଯୋଉମାନେ ବି ଦେଖୁଛ ଜଲ୍ଦି ଟିକେ ମୋ ଫେସବୁକ୍ ୟୁଟ୍ୟୁବରେ ଟିକେ ସପୋର୍ଟ କର। ୟୁଟ୍ୟୁବ 1K ହେଇଛି, ଆଗକୁ ବଢୁ। ଧନ୍ୟବାଦ। ଜୟ ଜଗନ୍ନାଥ।